ବୌଦ୍ଧରେ ରାବଣ ବଧ ସହ ଶେଷ ହେଲା 150 ବର୍ଷର ପରମ୍ପରା। ଶ୍ରଦ୍ଧା ଓ ଉତ୍ସାହର ସହ ପାଳିତ ହେଲା ବିଶ୍ୱପ୍ରସିଦ୍ଧ ରାମଲୀଳା। ପ୍ରାଣ ମୁଣ୍ଡ କଟି ଶୋଭା ଶୋଭା ମୁଣ୍ଡ ଛିଣ୍ଡେ ନେଲୁତା ପ୍ରାଣ। ଦୀର୍ଘ 18 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ରାମ ଜନ୍ମଠାରୁ ବନବାସ ଓ ପରେ ରାବଣ ବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ ଜୀବନ୍ତ ଭାବରେ ପରିବେଷଣ କରାଯାଏ। ବୌଦ୍ଧର ମାତୃତା ମଣ୍ଡପ ଏହି ଐତିହାସିକ ନାଟକର ମୂକସାକ୍ଷୀ ସାଜିଥାଏ। ଏହି ଯାତ୍ରାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ସମର ଶୋଭାଯାତ୍ରା। ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନଅଟି ସୁସଜ୍ଜିତ ରାବଣ ରଥ ଓ ବୌଦ୍ଧର ମୁଖ୍ୟ ରାବଣ ରଥକୁ ନେଇ ବାହାରେ ବିରାଟ ଶୋଭାଯାତ୍ରା। ରଥଗୁଡ଼ିକ ସହର ପରିକ୍ରମା ସମୟରେ ପୁରା ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଚଳିତ ବର୍ଷ ଶୋଭାଯାତ୍ରାରେ ବିନିକାର ଘଣ୍ଟବାଦ୍ୟ, ସମ୍ବଲପୁରର ଦୁଲଦୁଲି, ଗଞ୍ଜାମର ବାଘ ନାଟଠାରୁ ଆରମ୍ଭ କରି ଖୋର୍ଦ୍ଧାର ପାଇକ ଆଖଡ଼ା ପର୍ଯ୍ୟନ୍ତ ସବୁକିଛି ଦର୍ଶକଙ୍କୁ ବିମୋହିତ କରିଥିଲା। ଏଇ ଯୋଉ ପର୍ବ, ଇଏ ଆବାହମାନ କାଳରୁ ହେଇ ଆସୁଛି, ଭଞ୍ଜବଂଶୀୟ ରାଜାମାନଙ୍କର ସମୟରୁ। ଯଦି ବିଷ୍ଣୁ ଉପାସନାର କଥା ଆମେ କହିବା, ତାହେଲେ ଅଷ୍ଟମ ଶତାବ୍ଦୀର ଗନ୍ଧରାଣୀ ମନ୍ଦିର ଠାରୁ ଆରମ୍ଭ କରି ଅଦ୍ୟାବଧି ଶ୍ରୀ ରାମଚନ୍ଦ୍ରଙ୍କର ପୀଠ ପର୍ଯ୍ୟନ୍ତ ଏ ଲୀଳା ରାଜାଙ୍କର ପୃଷ୍ଠପୋଷକତାରେ ଚାଲି ଆସୁଥିଲା। ଆଜି ମଧ୍ୟ ତାହା ଚାଲି ଆସୁଛି ଏବଂ ବହୁତ ଉତ୍ସାହ ସହିତ ସମଗ୍ର ଜିଲ୍ଲାରେ ପାଳନ କରାଯାଉଛି। ବୌଦ୍ଧ ଧନୁଯାତ୍ରା ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା 18 ଦିନ ବ୍ୟାପୀ ଚାଲିଥାଏ ଏବଂ ଏହାର ଅନ୍ତିମ ଦିନ ରାବଣ ବଧ ଅନୁଷ୍ଠିତ ହୋଇଥାଏ ଏବଂ ତା ପରଦିନ ହେଉଛି ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ। ରାଜ୍ୟାଭିଷେକ ବୌଦ୍ଧ ସହରବାସୀ ଅତି ଧୁମଧାମରେ ପାଳନ କରିଥାନ୍ତି। କୁହାଯାଏ, ବୌଦ୍ଧର ତତ୍କାଳୀନ ଭଞ୍ଜବଂଶୀୟ ରାଜାଙ୍କ ଶାସନ କାଳରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ବିଶେଷ କରି ସହରର ଆରାଧ୍ୟ ଦେବ ପ୍ରଭୁ ରଘୁନାଥଙ୍କ ମନ୍ଦିର ସହ ଏହି ଯାତ୍ରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେହି ପୁରୁଣା ପରମ୍ପରା ଅନୁଯାୟୀ ଆଜି ବି ରାଜକୀୟ ଠାଣିରେ ଏହି ମହୋତ୍ସବ ପାଳିତ ହେଉଛି। ତେବେ ରାବଣ ବଧ ପରେ ପରେ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଓ ରାଜ୍ୟାଭିଷେକ ସହ ସମ୍ପନ୍ନ ହୋଇଛି ଏହି ଉତ୍ସବ। ଦୋଳଯାତ୍ରା ଏହି ପବିତ୍ର ପ୍ରସିଦ୍ଧ ଗଣପର୍ବ। ଏ ଗଣପର୍ବ ଆଜି ନୁହେଁ, କାଳେ ଐତିହ୍ୟ କାଳରୁ ଏ ଗଣପର୍ବ ହେଇ ଆସୁଛି ବୌଦ୍ଧ ଜିଲ୍ଲାରେ। ଏ ଗଣପର୍ବରେ ଶେଷ ଦିନ ରାବଣ ବଧ। ରାବଣ ବଧ ଦିନ ରାବଣର 10 ଗୋଟି ମୁଣ୍ଡକୁ ଆଧାର କରି 10ଟି ରଥରେ ପ୍ରତି ପଞ୍ଚାୟତରୁ, ଆଖପାଖ ପଞ୍ଚାୟତରୁ 10ଟି ରଥ ଆସିଥାଏ। ରାମଲୀଳା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ବୌଦ୍ଧର ଐତିହ୍ୟ, ଆସ୍ଥା ଓ ଗର୍ବର ପ୍ରତୀକ। 150 ବର୍ଷ ପରେ ବି ଏହି ପରମ୍ପରା ଆଜି ବି ଜୀବନ୍ତ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।